ଗଜପତି ମାଟିରେ ଗଜପତି ମହାରାଜାଙ୍କ ଜମି ଜବରଦଖଲରେ, ଯାହାକୁ ନେଇ ରାଣୀ କ୍ଷୋଭ ପ୍ରକାଶ କରିବା ସହିତ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ରାଜଜେମା କଲ୍ୟାଣୀ ଦେବୀ। ତାଙ୍କ କହିବା ଅନୁଯାୟୀ, ଜଣେ କମାଣ୍ଡାଣ୍ଟ ସାହେବ ରାଜପରିବାରର ଜମି ଉପକୁ ଅକ୍ତିଆର କରି ବିଭିନ୍ନ କାର୍ଯ୍ୟରେ ଉପଯୋଗ କରୁଛନ୍ତି। ତାଙ୍କର ସେ ଗେଟ୍ ଅଛି କି ଗେଟ୍? ରାଣୀ ଜେମାଦେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନର ନିରବତା ନେଇ ସାଧାରଣରେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛନ୍ତି। ଜେମାଦେଇଙ୍କ ଅଭିଯୋଗ ଅନୁଯାୟୀ, ପାରଳାଖେମୁଣ୍ଡି ଓଏସ୍ପି ଥାର୍ଡ ଏସ୍ଏସ୍ ବାଟାଲିୟନର ଡେପୁଟି କମାଣ୍ଡର ଜୁରିଆ ବେହେରା ଏଭଳି ଭାବରେ ରାଜ ପରିବାରର ଜମି ଅକ୍ତିଆର କରିଛନ୍ତି। କ୍ଷମତାର ଅପବ୍ୟବହାର କରି ଯବାନଙ୍କୁ ପାହାଡ଼ କଟାରେ ନିୟୋଜିତ କରୁଛନ୍ତି। ରାଜ ପରିବାର ଜମି ଉପରେ ପୋଖରୀ ଖୋଳୁଛନ୍ତି, ସେଠାରେ ବଗିଚା ସୃଷ୍ଟି କରୁଛନ୍ତି। ଏପରିକି ବ୍ୟୟବହୁଳ ରେସିଡେଣ୍ଟ କାର୍ଯ୍ୟାଳୟ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏକର ଏକର ଜମିରେ ନିଜ ଇଚ୍ଛା ଅନୁସାରେ ରାସ୍ତା ନିର୍ମାଣ କରିଛନ୍ତି। ଏପରିକି ବଗିଚା ନିର୍ମାଣ କରି ତା ଭିତରେ ଠେକୁଆ, ବତକ, ଗୃହପାଳିତ ପଶୁ ମଧ୍ୟ ରଖିଛନ୍ତି। କିଛି ଯବାନ କର୍ମଚାରୀଙ୍କୁ ମଧ୍ୟ ସେଠାରେ ନିୟୋଜିତ କରିଛନ୍ତି। ଯବାନ କର୍ମଚାରୀମାନେ ସେମାନଙ୍କର ଚାକିରି ଭୟରେ ଉପରିସ୍ଥ ଅଧିକାରୀଙ୍କର କଥା ମାନିବାକୁ ବାଧ୍ୟ ହେଉଛନ୍ତି ବୋଲି ଜେମାଦେଇ ଲିଖିତ ଅଭିଯୋଗ ଆମ ଆଗରେ କରିଛନ୍ତି। ସେ ସ୍ଥାନ ଉପରେ ଉକ୍ତ କମାଣ୍ଡାଣ୍ଟ ବାସ ଉପଯୋଗୀ ଗୃହ ନିର୍ମାଣ ସହ ଦୋକାନ ଘର ମଧ୍ୟ ନିର୍ମାଣ କରିବାକୁ ପଛଉନାହାନ୍ତି। ଏଥିରେ ବହୁ ପ୍ରଭାବିତ ଏବଂ ପ୍ରତିପତ୍ତିଶୀଳ ଲୋକମାନେ, ପ୍ରଭାବଶାଳୀ ଲୋକମାନଙ୍କର ହାତ ରହିଥିବା ଜେମାଦେଇ ଅଭିଯୋଗ କରିଛନ୍ତି। ଜେମାଦେଇଙ୍କର କହିବା ଅନୁଯାୟୀ, ସେ ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି। ଏହାକୁ ନେଇକି ସାଧାରଣରେ ମଧ୍ୟ ପ୍ରତିକ୍ରିୟା ଉଠିଲାଣି ଯେ କାହିଁକି ଗଜପତି ବା ପାରଳାଖେମୁଣ୍ଡି ପ୍ରଶାସନ ଚୁପ୍ ରହିଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରଳାଖେମୁଣ୍ଡିରୁ ଗୀତାରାଣୀ ପଣ୍ଡାଙ୍କ ରିପୋର୍ଟ, ପ୍ରବାହ ଟିଭି।